हेलो। हेलो अविनाश। अरे कौन टेंशन जना पड़छु? हाँ नाଇଁ କିଛି ଟେନସନ୍ ନାହିଁ। अरे कौन छोटे पिला भाया होचु? कहूनु कौन ହେଇଛି? ହଁ ପୁଅ କଥା ଟିକେ ଭାବୁଥିଲି ଆଉ। ହଁ कहूनु कह। ପିଲାବେଳେ ମୋତେ ସ୍କୁଲରେ ସବୁ ଚିଡ଼ଉଥିଲେ, ତୁ ତ ଜାଣିଛୁ। ମୁଁ କାନ୍ଦି କାନ୍ଦି ଘରୁ ଆସିଲେ ବାପା ନ କହିଲେ ମଧ୍ୟ ସବୁ ଜାଣି ଦେଉଥିଲେ। ତାପରେ ମୋତେ ଖୁସି କରିବା ପାଇଁ ଆଇସ୍କ୍ରିମ୍, ଚକୋଲେଟ୍, ଖେଳନା ସବୁ ଆଣି ଦେଉଥିଲେ। ପାର୍କ ବୁଲେଇ ନେଉଥିଲେ। ମୁଁ ବି ସବୁ ଭୁଲି ଖୁସି ହେଇଯାଉଥିଲି। ଯେତେବେଳେ କଲେଜ ଗଲି ମୋତେ ଲାଗିଲା ମୁଁ ବଡ଼ ହେଇଗଲି। ସବୁ କଥା ମନରେ ରଖୁଥିଲି, କାହାକୁ କିଛି କହୁନଥିଲି। ବାବା କ'ଣ କହିଲେ ତାଙ୍କ ଉପରେ ରାଗି ଯାଉଥିଲେ, ତାଙ୍କର କେଉଁ କଥା ବି ଶୁଣୁନଥିଲେ। ମୋର ଗୋଡ଼ କାଟିଲେ ବାବା ରାତି ସାରା ବସି ମୋ ଗୋଡ଼ ଚିପି ଦେଉଥିଲେ। ତାଙ୍କେ ମୋତେ କେବେ ବି କିଛି ମାଗି ନାହାନ୍ତି। ମୁଁ ଗୋଟେ ଦିନ ଦେଖିଲି ତାଙ୍କ ଗୋଡ଼ ବେଶୀ କାଟୁଥିଲା, ତାଙ୍କେ ନିଜ ଗୋଡ଼କୁ ଚିପୁଥିଲେ। କିନ୍ତୁ ମୋ ପାଖରେ ଏତେ ସାହସ ନଥିଲା ଯେ ତାଙ୍କ ପାଖରେ ଯାଇ ବସିପାରି। କାହିଁକିନା ମୋତେ ଲାଜ ଲାଗୁଥିଲା। ମୋ ବାପା ପାଖରେ ବସିବା ମୋତେ ଲାଜ ଲାଗୁଥିଲା। ସେଦିନ ଯଦି ଟିକେ ସାହସ କରି ଯଦି ତାଙ୍କ ପାଖରେ ବସିଥାନ୍ତି, ତାହେଲେ ଇଏ ତ କଥା କହୁନି ମୋ ସହ। କ'ଣ ପଚାରିଲେ ଠିକ୍ ଅଛି ବାସ୍ ପୁଣି ଫୋନରେ ଲାଗିଯାଉଛି। ସେ ଭୁଲି ଯାଇଛି ଯେ ଫୋନ୍ ବାହାରେ ବି ଗୋଟେ ଦୁନିଆ ଅଛି। ବାପା, ମା, ଭାଇ, ଭଉଣୀ ସବୁ ଅଛନ୍ତି। ଯେବେ ବି କ'ଣ ହେଉଛି ମାଠୁ ହିଁ ମୁଁ ଜାଣୁଛି ଯେ ତା ସହ ଏମିତି ହେଇଛି କି ସେମିତି ହେଇଛି। ଆରେ ମୁଁ ବି ଚାହୁଁଛି ସେ ମୋତେ ସବୁ କଥା କହୁ, ତାର ସବୁ କଥା ମୋ ସହିତ ସେୟାର କରୁ। ଦିନ ଆସିବ ଖାଲି ଫୋନରେ ଖାଲି ବାପାର ନମ୍ବର ଥିବ, କିନ୍ତୁ ବାପା ନଥିବ। ବାପା ଯିଏ ଆମକୁ ହାତ ଧରି ଚାଲିବା ଶିଖେଇଥିଲେ, ତାଙ୍କ ପାଖରେ ଆଜି ଆମେ ବସିବାକୁ ସଂକୋଚ କରୁଛୁ। ଆମେ ଯେତେ ବଡ଼ ହେଉଛୁ, ଜାଣତରେ ହଉ ବା ଅଜାଣତରେ ହଉ, ବାପାଙ୍କ ଠାରୁ ଦୂରେଇ ଯାଉଛୁ। ଗୋଟେ ବାପାର ବି ମନ କରେ ତା ପୁଅ ପାଖରେ ବସି ଟିକେ କଥା ହେଲା, ହେଲେ ଆମେ କେବଳ ଫୋନ୍ ଆଉ ପର୍ସନାଲ ଲାଇଫ୍ ଭିତରେ ରହିଯାଉଛୁ। ତେଣୁ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଫ୍ୟାକ୍ଟ୍ରି ତରଫରୁ ଆପଣଙ୍କୁ ଏତିକି ଅନୁରୋଧ କରାଯାଉଛି, ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି କିଛି ପରିବାରକୁ ଦିଅନ୍ତୁ। ଧନ୍ୟବାଦ। ରହିଲୁ। ଜୟ ଜଗନ୍ନାଥ।